ନମସ୍କାର, ମୁଁ ମନ ଆପଣମାନଙ୍କୁ welcome କରୁଛି ଆଜିର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୁସି ୱିଥ୍ ମି ଆଣ୍ଡ you. ଯେମିତିକି ଆମର ଲାଷ୍ଟ ଭିଡ଼ିଓଟି ଥିଲା ଅଲ୍ ଡିଟେଲ୍ସ ଏବାଉଟ୍ ଓଡ଼ିଶା, କିଛିଟା ନୋନ୍ ଏବଂ ଅନନୋନ୍ ଫ୍ୟାକ୍ଟ ଆପଣ ଓଡ଼ିଶା ବିଷୟରେ ଜାଣିପାରିଲେ। ତାହେଲେ ଆଜିର ସ୍ପେଶାଲ୍ ହେଉଛି ତାର କିଛିଟି ଡିଷ୍ଟ୍ରିକ୍ଟ ବିଷୟରେ। ପୂର୍ବ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ନୟାଗଡ଼କୁ ଆସନ୍ତୁ। ପ୍ରଥମେ ଜାଣିନେବା ପୁରୀ ଡିଷ୍ଟ୍ରିକ୍ଟ ବିଷୟରେ। ଏହାକୁ ଶ୍ରୀ ଜଗନ୍ନାଥ ଧାମ ବୋଲି କୁହାଯାଇଥାଏ, ଯାହାକି ହିନ୍ଦୁମାନଙ୍କର ଚାରୋଟି ଧାମ ଭିତରୁ ଅନ୍ୟତମ। ଏହାକୁ ଶ୍ରୀକ୍ଷେତ୍ର ପୁରୀ ମଧ୍ୟ କୁହାଯାଇଥାଏ। 23 ଅକ୍ଟୋବର 1828 ମସିହାରେ ଗୋଟିଏ ଜିଲ୍ଲା ଭାବରେ ଗଢ଼ି ଉଠିଥିଲା। ଏହାର ପପୁଲେସନ୍ 2011 ସେନ୍ସସ୍ ଅନୁସାରେ 16,98,730। ଏହାର ଲିଟରେସି ରେଟ୍ ରହୁଛି 84.67%। ଆଉ ଏହାର ମିନିମମ୍ ଟେମ୍ପରେଚର୍ ଆପ୍ରୋକ୍ସିମେଟଲି 16.45 ଡିଗ୍ରୀ ସେଲସିୟସ୍ରୁ ଆଉ ମ୍ୟାକ୍ସିମମ୍ ଯାଉଛି 33.9 ଡିଗ୍ରୀ ସେଲସିୟସ୍। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ପୁରୀ ଧାମରେ ଅନେକ ଗୁଡ଼ିଏ ପର୍ବର ମାନ୍ୟତା ରହିଛି। ଏଥିମଧ୍ୟରୁ ରଥଯାତ୍ରା ହେଉଛି ତା'ର ବିଶ୍ୱ ପ୍ରସିଦ୍ଧ ଏବଂ ଏହାକୁ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ରଥଯାତ୍ରାର ପ୍ରୟୋଜନ ଲାଙ୍ଗୁଳା ନରସିଂହ ଦେବ ତିନୋଟି ରଥ ନିର୍ମାଣ କରି କରେଇଥିଲେ। ରାଜା ଚୋଡ଼ଗଙ୍ଗ ଦେବ ତିନୋଟି ମୂର୍ତ୍ତି ଯଥା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କର ମୂର୍ତ୍ତି ଗଠନ କରେଇଥିଲେ ଏବଂ ତା'ର ସ୍ଥାପନା କରେଇଥିଲେ। ରଥଯାତ୍ରା ଆପଣମାନେ ଜାଣିଥିବେ, ଏହା ଗୁଣ୍ଡିଚା ଯାତ୍ରା, ନବଦିନାତ୍ମକ ଯାତ୍ରା, ଘୋଷଯାତ୍ରା, ପତିତ ପାବନ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ଦଶାବତାର ଯାତ୍ରା, ଆଡ଼ପ ଯାତ୍ରା ରୂପରେ ପରିଚିତ। ଚୀନ ଦାର୍ଶନିକ ଫାଇୟାନ ତାଙ୍କର ପାଞ୍ଚମ ଶତାବ୍ଦୀ ରଥଯାତ୍ରା ପାଳନ ବିଷୟରେ ନିଜର ଅଭିଲେଖରେ ଉଲ୍ଲେଖ କରିଛନ୍ତି। ପୁରୀ ଏଠି ହିଷ୍ଟୋରିକାଲ ପ୍ଲେସେସ୍କୁ ଛାଡ଼ିଦେଲେ କିଛିଟା ଦାର୍ଶନିକ ସ୍ଥାନ ମଧ୍ୟ ରହିଛି, ଯେମିତିକି ପୁରୀର ଜଗନ୍ନାଥ ମନ୍ଦିର, ଯାହାକୁ କି ବଡ଼ ଦେଉଳ ରୂପରେ କୁହାଯାଏ, ଗୁଣ୍ଡିଚା ମନ୍ଦିର, କୋଣାର୍କ ମନ୍ଦିର, ସାକ୍ଷୀ ଗୋପାଳ, ଲୋକନାଥ ଟେମ୍ପଲ, ବରାହ ଟେମ୍ପଲ ଏବଂ ରାମଚଣ୍ଡୀ ମନ୍ଦିର। ଏସବୁ ତ ଥିଲା ଏହାର କିଛିଟା ପର୍ଯ୍ୟଟନ ସ୍ଥଳ ଏବଂ ଟୁରିଷ୍ଟ ପ୍ଲେସେସ୍। ଏହାକୁ ଛାଡ଼ିଦେଲେ ଏହାର କିଛି ପ୍ରଡ଼କ୍ଟ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ରହୁଛି, ଯେଉଁଥିରେ କି ଷ୍ଟୋନ୍ କାର୍ଭିଂ, ପଟ୍ଟଚିତ୍ର, ବେଲ୍ ମେଟାଲ, ସିସେଲ୍ ଏବଂ ଆପ୍ଲିକ୍ ଗୁଡ଼ିକ ଅନ୍ୟତମ। ପିପିଲିର ଚାନ୍ଦୁଆ ଏବଂ ରଘୁରାଜପୁରର ପଟ୍ଟଚିତ୍ର ଓ ଅଠରନଳା, ଏସବୁ ହେଉଛି ଏହାର ଫେମସ୍ ପ୍ଲେସେସ୍। ପୁରୀର ସ୍ୱର୍ଗଦ୍ୱାରରେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ବ୍ୟକ୍ତିଙ୍କର ଶବଦାହ ହୋଇଥାଏ। ଏଠାରେ ମାନ୍ୟତା ରହିଛି, ସ୍ୱୟଂ ଇନ୍ଦ୍ର ଏଠି ଅବତରଣ କରିଥିଲେ ଜଗନ୍ନାଥଙ୍କର ବଡ଼ସିଂହାର ବେଶକୁ ଉପଭୋଗ କରିବା ପାଇଁ। ଯଦି କୌଣସି ବ୍ୟକ୍ତିର ଶବଦାହ ସ୍ୱର୍ଗଦ୍ୱାରରେ କରାଯାଏ, ତାହେଲେ ତାଙ୍କୁ ମୋକ୍ଷ ପ୍ରାପ୍ତି ହୁଏ ଏବଂ ସେ ସ୍ୱର୍ଗ ପ୍ରାପ୍ତି କରନ୍ତି। ମାନ୍ୟତା ରହିଛି ଯେ ଯେତେବେଳେ ଶ୍ରୀ ଜଗନ୍ନାଥ ତାଙ୍କର ଅଣସର ଗୃହରେ ଥାନ୍ତି, ସେତେବେଳେ ସେ ଅଲାରନାଥରେ ପୂଜା ପାଇଥାନ୍ତି। ତାହେଲେ ଏହା ତ ଥିଲା କିଛିଟା ଜଗନ୍ନାଥ ମହିମା ଏବଂ ପୁରାଣ ଧାର୍ମିକ କଥା। ଆସନ୍ତୁ ଜାଣିନେବା ଏଠିକାର ମେନ୍ ପର୍ସନାଲିଟି ବିଷୟରେ, ଯିଏ ହେଲେ ଜୟଦେବ, ବଳରାମ ଦାସ, ଜଗନ୍ନାଥ ଦାସ, ସାଲବେଗ, ଦୀନକୃଷ୍ଣ ଦାସ, ଗୋପବନ୍ଧୁ ଦାସ ଏବଂ ପଦ୍ମଭୂଷଣ ଶ୍ରୀ କେଳୁଚରଣ ମହାପାତ୍ର। ଆମେ ଜାଣିଛେ, ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ଦେଶ। ତେଣୁ ପୁରୀରେ ଧାନ, ଗହମ, ମୁଗ, ବିରି, କୋଳଥ, ବାଦାମ ଚାଷ କରାଯାଇଥାଏ। ପୁରୀର ଖଜା ବା ଫେଣି ଏବଂ ଛେନାଝିଲି ହେଉଛି ଏହାର ପ୍ରସିଦ୍ଧ ମିଠା। ଏହାପରେ ରହୁଛି ଖୋର୍ଦ୍ଧା। ଏହା ପୁରୀର ସେପାରେଟ୍ ପାର୍ଟ ଆଣ୍ଡ 1 ଏପ୍ରିଲ 1993ରେ ସଂଗଠିତ ହେଇଥିଲା। ଏଠିକାର ଭୁବନେଶ୍ୱର ହେଉଛି ଓଡ଼ିଶାର କ୍ୟାପିଟାଲ। ଖୋର୍ଦ୍ଧାର ଟୋଟାଲ୍ ଏରିଆ କଭର୍ କରୁଛି 2887.5 kilometer square। Population 2,251,673। Village ରହୁଛି 121। ଏହାର ଲିଟରେସି ରେଟ୍ ରହୁଛି 87.5%। ଖୋର୍ଦ୍ଧା ଏହାର ପିତ୍ତଳ ବାସନକୁସନ, cottage industries, railway manufacturing and cable manufacturing ପାଇଁ ପ୍ରସିଦ୍ଧ। ଏହା ଗଡ଼ଜାତ ରାଜ୍ୟ ଭାବରେ ପ୍ରସିଦ୍ଧ। ଏହାକୁ ଖୋର୍ଦ୍ଧାଗଡ଼ କୁହାଯାଇଥାଏ ଆଣ୍ଡ ଏହା the last independent fort of India ଭାବରେ ଜଣାଶୁଣା। ଏଠାରେ ମୁଖ୍ୟତଃ ଧାନ, ଡାଲି, ନଡ଼ିଆ, ଝୋଟ ଏବଂ ହଳଦୀ ଚାଷ କରାଯାଇଥାଏ। କୋରା ଖଇ, ଏହାକୁ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ସ୍ପେଶାଲ ମନ୍ଦିର ଭୋଗ ଭାବରେ ଗ୍ରହଣ କରାଯାଇଛି। ତାହେଲେ ଆସନ୍ତୁ ଜାଣିନେବା ଏଠି କ'ଣ ସବୁ ଦର୍ଶନୀୟ ସ୍ଥାନ ରହୁଛି। ଅଟ୍ରି, ବରୁଣେଇ, କ୍ୟାପିଟାଲ ସିଟି ଭୁବନେଶ୍ୱର, ଡେରାସ, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ମା ଉଗ୍ରତାରା, ନନ୍ଦନକାନନ ଜୁ, ଶ୍ରୀ ଖରଚଣ୍ଡୀ, ପ୍ଲାନେଟୋରିୟମ, ଚନ୍ଦକା ଏଲିଫେଣ୍ଟ ରିଜର୍ଭ, ମଙ୍ଗଳଯୋଡ଼ି, ବୁଖାରୀ ବାବା ମସ୍କ, ଏହିପରି ଅନ୍ୟାନ୍ୟ ଗୁଡ଼ାଏ। ଏହା ତ ଥିଲା କିଛି ଗୁଡ଼ାଏ ଟୁରିଷ୍ଟ ଡେଷ୍ଟିନେସନ୍। ତେବେ ଆସନ୍ତୁ ଜାଣିନେବା ଏଠିକାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏମିନେଣ୍ଟ ପର୍ସନ୍ସ। ବୈଦ୍ୟନାଥ ମିଶ୍ର, ଗୋଦାବରୀଶ ମିଶ୍ର, ପ୍ରଜ୍ଞାନ ଓଝା, ଜେ ବି ପଟ୍ଟନାୟକ ଏବଂ ମାନସୀ ପ୍ରଧାନ। ଏମାନେ ଏହି ମାଟିରୁ ଜନ୍ମ ନେଇ ଏହାକୁ ଗୌରବାନ୍ୱିତ କରିଛନ୍ତି। ନେକ୍ସଟ ରହୁଛି ଜଗତସିଂହପୁର। ଏହା 1 ଏପ୍ରିଲ 1993ରେ କଟକରୁ ସେପାରେଟ୍ ହେଇ ଗୋଟିଏ ଜିଲ୍ଲା ଭାବରେ ଗଢ଼ି ଉଠିଥିଲା। ଏହା ହେଉଛି ଓଡ଼ିଶା ରାଜ୍ୟର ଗୋଟିଏ ସବୁଠାରୁ ଛୋଟ ଜିଲ୍ଲା। ଏହାକୁ ପୂର୍ବତନ ଚିଫ୍ ମିନିଷ୍ଟର ଶ୍ରୀ ବିଜୁ ପଟ୍ଟନାୟକ ଇନାଗୁରେଟେଡ୍ କରିଥିଲେ। ସିଂହପୁର ଥାନା ହେଲା ପରେ ଏଷ୍ଟାବ୍ଲିଶଡ ହେଇ ଏହାର ନିଜର ଇମ୍ପୋର୍ଟାନ୍ସ ପାଇଥିଲା। ଅଲକା, ବିଲୁଆଖାଇ, କୁସୁମୀ, ହଂସୁଆ, କୁଆଁରିଆ ଏବଂ ଲୁଣିଝରା ଭଳି ନଦୀଗୁଡ଼ିକ ଏହାର ପାଦବନ୍ଦନା କରୁଛନ୍ତି। ଏହାର area 1759 kilometer square, population 1,136,971, literacy rate 87.1% ଏବଂ 283ଟି ଗ୍ରାମ ରହିଛି। ମୁଖ୍ୟତଃ ଧାନ, ଆଖୁ, ହଳଦୀ, ତୁଳା ଏଠି ଚାଷ କରାଯାଏ। ରାବିଡ଼ି ଦହି ହେଉଛି ଏଠାକାର ସ୍ପେଶାଲ ସୁଇଟ୍ ଡିସ୍। ଆସନ୍ତୁ ତାହେଲେ ଜାଣିନେବା କିଛିଟି ଟୁରିଷ୍ଟ ଡେଷ୍ଟିନେସନ୍ ବିଷୟରେ। ଶିଆଳି ସି ବିଚ୍, ସାନଦ୍ରାକୁଦ, ଗଡ଼କୁଜଙ୍ଗ ଟେମ୍ପଲ, ପାରାଦୀପ ପୋର୍ଟ, ଶାରଳା ଟେମ୍ପଲ, ବାବା ଗୋରଖନାଥ ମନ୍ଦିର, ଧାନକୁଦ ପୀଠ ଇତ୍ୟାଦି। ଜଗତସିଂହପୁର, ଏହା ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନେଇ ପାରିଛି ଏବଂ ସମୃଦ୍ଧି ହାସଲ କରିପାରିଛି ଏହାର oil refinery, fertilizer factory, Paradip port ପାଇଁ। ଖାଲି ଏତିକି ନୁହଁ, ସିଭିଲ୍ ଡିସଅବିଡ଼ିଏଣ୍ଟ ମୁଭମେଣ୍ଟରେ କଣ୍ଟ୍ରିବ୍ୟୁସନ୍ ଦେଇ ଏହି ଜିଲ୍ଲା ପାଇପାରିଛି ନିଜର ସ୍ୱତନ୍ତ୍ର ପରିଚୟ। ଏହି ଜଗତସିଂହପୁର ମାଟିର ବୀରପୁତ୍ର ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ନିତ୍ୟାନନ୍ଦ କାନୁନଗୋ, ସାରଳା ଦେବୀ ସ୍ୱାଧୀନତା ସଂଗ୍ରାମୀ ଭାବରେ ଯୋଗ ଦେଇ ନିଜର ସ୍ୱର୍ଣ୍ଣ ଅକ୍ଷରରେ ନାମକୁ ଲିପିବଦ୍ଧ କରାଇଛନ୍ତି। ଯଦି ଆମର last video all details about Odisha ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପ୍ରୋଭାଇଡ଼ ଅଛି, ନିଶ୍ଚୟ ଦେଖିନିଅନ୍ତୁ। Hey guys, please like, share, comment and subscribe our channel. Updated notification ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ।